ବିଶ୍ୱର ବୃହତ୍ ପ୍ରାଣୀ। ହାତୀ ମଣିଷ ସଂଘର୍ଷରେ ଲାଗୁନି ବ୍ରେକ୍, କେତେବେଳେ ହାତୀ ତ କେତେବେଳେ ମଣିଷ ବଳି ପଡୁଛି। ସଚେତନତା ସତ୍ତ୍ୱେ ଓଡ଼ିଶାରେ ବଢି ଚାଲିଛି ହାତୀ ମୃତ୍ୟୁ ହାର। କେତେବେଳେ ମଣିଷ ହାତୀ ପାଇଁ ଘାତକ ସାଜୁଛି ତ ଆଉ କେତେବେଳେ ବିଦ୍ୟୁତ୍ ତାର ନେଉଛି ଜୀବନ। ବନ ବିଭାଗ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ରାଜ୍ୟରେ ଏବେ ହାତୀଙ୍କ ଲାଗି ଅସୁରକ୍ଷିତ ସ୍ଥାନ ପାଲଟିଛି। ତଥ୍ୟ କହୁଛି 2019 ଅକ୍ଟୋବର ମାସରୁ 2020 ଜୁନ୍ ମାସ ମଧ୍ୟରେ ଓଡ଼ିଶାରେ 58 ହାତୀଙ୍କର ମୃତ୍ୟୁ ଘଟିଛି। ଏମାନଙ୍କ ମଧ୍ୟରୁ 25 ହାତୀଙ୍କର ଅପ୍ରାକୃତିକ ମୃତ୍ୟୁ ଘଟିଥିବା ବେଳେ 8 ହାତୀଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଏହି 8 ମାସ ମଧ୍ୟରେ କେବଳ ହାତୀ ନୁହନ୍ତି, ହାତୀ ଆକ୍ରମଣରେ 85 ଜଣ ମଣିଷଙ୍କର ମୃତ୍ୟୁ ହୋଇଛି, ଏହାସହ 119 ଜଣ ଆହତ ମଧ୍ୟ ହୋଇଛନ୍ତି। ରାଜ୍ୟରେ ହାତୀ ମୃତ୍ୟୁ ହାର ଉଦ୍ବେଗଜନକ ଭାବେ ବଢି ଚାଲିଛି। ଏହାର ମୁଖ୍ୟ କାରଣ ହେଲା ଜଙ୍ଗଲ କ୍ଷୟ। ପ୍ରାୟ 2.6 ଟନ୍ରୁ ଉର୍ଦ୍ଧ୍ୱ ମାଇ ହାତୀ ଓ 4.5 ଟନ୍ ବିଶିଷ୍ଟ ଅଣ୍ଡିରା ହାତୀ ପାଇଁ ଦୈନିକ ପାଖାପାଖି 1.5 କ୍ୱିଣ୍ଟାଲ ଖାଦ୍ୟ ଆବଶ୍ୟକ। ତୃଣଭୋଜୀ ହାତୀଟି ପାଇଁ ଜଙ୍ଗଲ ହିଁ ଏହି ଖାଦ୍ୟ ଯୋଗାଇଥାଏ। ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ଓ ମଣିଷର ଦୈନନ୍ଦିନ ଆବଶ୍ୟକତା, ଚାଷ ଜମିର ସମ୍ପ୍ରସାରଣ, କଳକାରଖାନା, ସଡ଼କ, ରେଳପଥର ବିକାଶ ଆଦି କାରଣରୁ ଜଙ୍ଗଲ ସଙ୍କୁଚିତ ହେଉଛି, ଫଳରେ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ଜନବସତି ଆଡ଼କୁ ଆସୁଛନ୍ତି ହାତୀ। ଏହାପରେ ମଣିଷ ସହ ହେଉଛି ମୁହାଁମୁହିଁ। ହାତୀର ସୁରକ୍ଷା ଯଦି ଦେଖିବେ, ଓଡ଼ିଶା ଗୋଟେ ଅସୁରକ୍ଷିତ ରାଜ୍ୟ ହାତୀ ପାଇଁ, ଏବଂ ଏଠି ଅନେକ ହାତୀ ମୃତ୍ୟୁ ବରଣ କରୁଛନ୍ତି। ବିଗତ 10 ବର୍ଷରେ 784 ହାତୀ ମରିଛନ୍ତି, ଯାହା ଦେହରୁ 36% ହେଉଛନ୍ତି ଅପ୍ରାକୃତିକର କାରଣ ପାଇଁ, ଧକ୍କାରେ ମରିଛନ୍ତି, ଇଲେକ୍ଟ୍ରିକ ତାର ଲାଗିବାରେ ମରିଛନ୍ତି, ଇଲେକ୍ଟ୍ରିକ କୋଚିଂ ୱାୟାର ପକାଇବାରେ ମରିଛନ୍ତି, ଶିକାରୀମାନେ ଗୁଳି କରି ମାରିଛନ୍ତି, ଟ୍ରେନ୍ ଧକ୍କାରେ ମରିଛନ୍ତି, ରୋଡ଼ ଧକ୍କାରେ ମରିଛନ୍ତି, ଏବଂ ଖାଲରେ ପଡ଼ିକି ମରିଛନ୍ତି। ଆଉ 20% ମୃତ୍ୟୁ ଆମେ ଦେଖିଛୁ, ଯେଉଁଟାକି ପୁରୁଣା ମୃତ୍ୟୁ ଏବଂ ସହଜେ ମନୋଭାବ ପାଇନି। ହାତୀଙ୍କ ସୁରକ୍ଷା ପାଇଁ 2012 ମସିହାରୁ ହସ୍ତୀ ଦିବସ ପାଳନ ହୋଇ ଆସୁଛି। ଉଦ୍ଦେଶ୍ୟ ଲୋକଙ୍କୁ ଅଧିକ ସଚେତନ କରିବା ଏବଂ ହାତୀ ମଣିଷ ଲଢ଼େଇରେ ପୁଣ୍ୟଛେଦ ଟାଣିବା। କେବଳ ଗୋଟିଏ ଦିନରେ ସଚେତନତା ଭିତରେ ଏହାକୁ ସୀମାବଦ୍ଧ ରଖିଲେ ଲକ୍ଷ୍ୟ ହାସଲ ସମ୍ଭବ ନୁହେଁ। ଏହାକୁ ପିଲାମାନଙ୍କ ପାଠ୍ୟକ୍ରମରେ ଯୋଡ଼ିବା ସହିତ ପାରମ୍ପରିକ ପଦ୍ଧତି ସମ୍ପର୍କରେ ଅଧିକ ଅନୁଶୀଳନ କରି ତାକୁ କାମରେ ଲଗାଇବାକୁ ଆହ୍ୱାନ ଦେଇଛନ୍ତି ପରିବେଶବିତ୍। ଖାଲି ସେତିକି ନୁହେଁ, ହାତୀ ଶିକାରକୁ ପ୍ରତିହତ କରିବା ପାଇଁ କଠୋର ଆଇନ ସହିତ ବିଚାର ବ୍ୟବସ୍ଥା ଅଧିକ କଠୋର ନହେଲେ ପୃଥିବୀର ସର୍ବବୃହତ ପ୍ରାଣୀ ଆଗାମୀ ଶତାବ୍ଦୀରେ ଇତିହାସ ହେବାକୁ ବେଶୀ ସମୟ ଲାଗିନପାରେ। ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଦରବଷ୍ଟ ଅଟେ।